ଆପଣଙ୍କର ପ୍ୟାରେଣ୍ଟସ୍ କ'ଣ ଚାହାନ୍ତି ଆପଣ ଜାଣିଛନ୍ତି ନା? ମିନ୍ସ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର କ'ଣ ଇଚ୍ଛା, କ'ଣ ଆକାଂକ୍ଷା, କ'ଣ ସ୍ୱପ୍ନ, ଏଭ୍ରିଥିଙ୍ଗ ଆପଣ ଜାଣିଛନ୍ତି ତ? ନିଶ୍ଚୟ ଜାଣିଥିବେ, କାରଣ ସେସବୁ କହି କହି ଛୋଟବେଳୁ ସେ ଆପଣଙ୍କୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ବଡ଼ କରିଛନ୍ତି। କିନ୍ତୁ ପ୍ରଶ୍ନ ଏହା କି କ'ଣ ଆପଣଙ୍କର ଇଚ୍ଛା, ଆକାଂକ୍ଷା ଏବଂ ସ୍ୱପ୍ନ ବିଷୟରେ ଆପଣଙ୍କ ପ୍ୟାରେଣ୍ଟସ୍ ଜାଣିଛନ୍ତି? ଆପଣ 100% ଜାଣିଥିବେ କି ଆପଣଙ୍କୁ ବଡ଼ କରିବା ପାଇଁ ଆପଣଙ୍କ ପ୍ୟାରେଣ୍ଟସ୍ କ'ଣ କ'ଣ ସବୁ ସାକ୍ରିଫାଇଜେସ୍ ସବୁ କରିଛନ୍ତି। କିନ୍ତୁ ପ୍ରଶ୍ନ ଏହା କି କ'ଣ ଆପଣଙ୍କ ପ୍ୟାରେଣ୍ଟସ୍ ଜାଣିଛନ୍ତି କି ତାଙ୍କୁ ଖୁସି ରଖିବା ପାଇଁ, ଖୁସି କରିବା ପାଇଁ କ'ଣ କ'ଣ ସାକ୍ରିଫାଇଜେସ୍ ସବୁ ଆପଣ କରିଛନ୍ତି? ଆପଣ ନିଶ୍ଚୟ ଜାଣିଥିବେ କି ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କ ପ୍ୟାରେଣ୍ଟସ୍ କେତେ ଷ୍ଟ୍ରଗଲ୍ କରିଛନ୍ତି। କିନ୍ତୁ ପ୍ରଶ୍ନ ଏହା କି କ'ଣ ଆପଣଙ୍କ ପ୍ୟାରେଣ୍ଟସ୍ ଜାଣିଛନ୍ତି ତାଙ୍କ ଇଚ୍ଛା ମୁତାବକ କ୍ୟାରିୟରରେ ସକ୍ସେସ୍ ପାଇବା ପାଇଁ ଆପଣ କେତେ ଷ୍ଟ୍ରଗଲ୍ କରିଛନ୍ତି କିମ୍ବା କରୁଛନ୍ତି? ଯେତେବେଳେ ଆପଣ କୌଣସି ଭୁଲ କରନ୍ତି, ଆପଣଙ୍କୁ ହୁଏତ ମାଡ଼ ବସିପାରେ, ହୁଏତ ଆପଣଙ୍କୁ କ୍ରିଟିସାଇଜ୍ କରାଯାଇପାରେ, କିମ୍ବା ଏମିତି ବି ହେଇପାରେ, ବେଳେବେଳେ ଆପଣଙ୍କୁ ଅଟୋମେଟିକାଲି ରିଏଲାଇଜ୍ ହୁଏ ନିଜ ଭୁଲ ବିଷୟରେ ଏବଂ ଆପଣ ଭୁଲ ବି ମାଗନ୍ତି କି ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି ମା, ଏଇଥରଟା କ୍ଷମା କରିଦିଅନ୍ତୁ, ମୁଁ ଆଉ କେବେ ଭୁଲ କରିବି ନାହିଁ। ଏବଂ ସେହି ଟାଇମ୍ରେ ଯଦି ଆପଣ ବହୁତ ହିଁ ଲକି ଚାଇଲ୍ଡ ହେଇଥିବେ, ତ ଆପଣଙ୍କୁ କ୍ଷମା ପ୍ରାପ୍ତି ପରର ଏକ ଶାନ୍ତିପୂର୍ଣ୍ଣ ଆଲିଙ୍ଗନ ମିଳେ କିମ୍ବା କିଛିଟା ଶାନ୍ତିପୂର୍ଣ୍ଣ ଶକ୍ତିଶାଳୀ ଶବ୍ଦ, ଯାହା ଆପଣଙ୍କୁ ଶକ୍ତିଶାଳୀ ବନାଏ ଭିତରୁ ଏବଂ ମନକୁ ଆଶ୍ୱାସନା ଦିଏ କି କିଛି ବି ହେଇଯାଉ, ମୋ ପ୍ୟାରେଣ୍ଟସ୍ ମୋ ସାଙ୍ଗରେ ଅଛନ୍ତି। ଏବଂ ଯଦି ଆପଣ ବହୁତ ହିଁ ଅନଲକି ଚାଇଲ୍ଡ ହେଇଥିବେ, ତାହେଲେ ଆପଣଙ୍କୁ ସେଇ ଟାଇମ୍ରେ ବହୁତ ଏକ୍ସଟ୍ରିମ୍ ତିରସ୍କାର ମିଳେ, ଯାହା ଆପଣଙ୍କୁ ଏକଦମ ଭିତରୁ ଆପଣଙ୍କ ମନୋବଳକୁ ଭାଙ୍ଗିଦିଏ। କିନ୍ତୁ ପ୍ରଶ୍ନ ଏହା କି ଯେତେବେଳେ ଆପଣଙ୍କ ପ୍ୟାରେଣ୍ଟସ୍ କୌଣସି ଭୁଲ କରନ୍ତି କିମ୍ବା କିଛି ବି କହିଦିଅନ୍ତି, ଯାହା ଆପଣଙ୍କ ଆତ୍ମାକୁ ବହୁତ କଷ୍ଟ ଦିଏ, କ'ଣ ସେ ଆପଣଙ୍କୁ ଭୁଲ ମାଗନ୍ତି? କ'ଣ ସେ ତାଙ୍କ ଭୁଲକୁ ଆକ୍ସେପ୍ଟ କରନ୍ତି? ଛୋଟବେଳୁ ଆପଣ ଦେଖିଥିବେ, ଲାଇଫ୍ର ଏଭ୍ରି ଆସ୍ପେକ୍ଟରେ, ଏଭ୍ରି ମ୍ୟାଟରରେ, ଏଭ୍ରି ଇଭେଣ୍ଟରେ ଆପଣଙ୍କୁ କମ୍ପେୟାର କରାଯାଏ ଅନ୍ୟ ଛୁଆଙ୍କ ସହିତ କି ତା ପୁଅ ଏତେ ଭଲ ମାର୍କ ରଖିଲା, ତୁ କାହିଁକି ରଖିପାରିବୁନି? ତା ପୁଅ କ୍ଲାସ୍ ଟପର୍ ହେଲା, ତୁ କାହିଁକି ରଖିପାରିବୁନି? କି ତାଙ୍କ ଝିଅ ଇଞ୍ଜିନିୟରିଂ ପଢ଼ିବ, ଡକ୍ଟର ପଢ଼ିବ, ସାଇନ୍ସ ଷ୍ଟ୍ରିମ୍ ନେଇକି ପଢ଼ିବ, ତୁ କାହିଁକି ପାରିବୁନି? ତାଙ୍କ ପୁଅର ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲାଣି, ତୋର କାହିଁକି ଏଯାଏଁ ହେଉନି? ତାଙ୍କ ପୁଅ କିମ୍ବା ତାଙ୍କ ଝିଅ ବାହା ହେଇଗଲେଣି, ସେଟେଲ୍ ହେଇଗଲେଣି ଲାଇଫ୍ରେ, ତୁ କ'ଣ ପାଇଁ ହେଇନୁ? ଆମେ ସମାଜକୁ କ'ଣ ଉତ୍ତର ଦେବୁ? ଥରେ ଖାଲି ଭାବିକି ଦେଖନ୍ତୁ, ଏଇ ଯେଉଁ ପ୍ରଶ୍ନ ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କୁ କରୁଛନ୍ତି, ଯେଉଁ କମ୍ପାରିଜନ୍ ଆପଣଙ୍କୁ କରୁଛନ୍ତି, ଥରେ ଯଦି ତା'ର ପ୍ରତି ଉତ୍ତରରେ ଆପଣ ତାଙ୍କୁ ପ୍ରଶ୍ନ କରିବେ, ଯେଉଁ ପ୍ରଶ୍ନ ସବୁ ଆପଣଙ୍କ ମନରେ ଉଠୁଛି, ଯଦି ଆପଣ କମ୍ପାରିଜନ୍ କରିବାକୁ ଲାଗିଯିବେ ଆପଣଙ୍କ ପ୍ୟାରେଣ୍ଟସ୍କୁ ଅନ୍ୟ ପ୍ୟାରେଣ୍ଟସ୍ଙ୍କ ସହିତ, କ'ଣ ସେ ବରଦାସ୍ତ କରିପାରିବେ? ସେ ସହିପାରିବେନି, ସେ ବରଦାସ୍ତ କରିପାରିବେନି। ସେଥିପାଇଁ ଆପଣ ସବୁ କିଛି ସହିଲା ପରେ ବି ଆଜି ଯାଏଁ ଚୁପ୍ ଅଛନ୍ତି। ତ ମୋର ପ୍ରଶ୍ନ ଏହା କି କ'ଣ ଆପଣଙ୍କ ପ୍ୟାରେଣ୍ଟସ୍ ଜାଣିଛନ୍ତି କି ଆପଣ ଏତେ ସାରା ଫିଲିଙ୍ଗସକୁ, ଏତେ ସାରା ଇମୋସନକୁ, ଏତେ ସାରା ଦୁଃଖକୁ ଭିତରେ ଚାପିକି କେତେ ଦିନ ହେଲାଣି ରଖିଛନ୍ତି? ଓକେ, ଠିକ୍ ଅଛି, ଏସବୁ ନର୍ମାଲ, ଏଭ୍ରି ଫ୍ୟାମିଲିରେ ହୁଏ। ଏସବୁକୁ ବରଦାସ୍ତ କରିକି ଆଜ୍ ପାର୍ଟ ଅଫ୍ ଲାଇଫ୍, ନିଜର ଭାଗ୍ୟ ହିସାବରେ ଆକ୍ସେପ୍ଟ କରିକି ଆପଣ ଆଗକୁ ବଢ଼ିଲେ, ନିଜର କ୍ୟାରିୟର ବନେଇଲେ ଏବଂ ସେ କ୍ୟାରିୟର ପାଇଁ ବିଜି ରହିଲେ। ନିଜ ବାପା ମାଆଙ୍କର କଠପୁତଲି ନୁହଁ, ସାହସ ଏବଂ ସାହାରା ହେବାକୁ ନିଜ ଜୀବନର ଲକ୍ଷ୍ୟ ବନେଇଲେ। ସେତେବେଳେ ପ୍ୟାରେଣ୍ଟସ୍ଙ୍କର ଅଭିଯୋଗ ଆସେ କି ତୁ ବଦଳି ଯାଇଛୁ, ତୁ ଆମ କଥା ଶୁଣୁନୁ, ତୁ ଆମ କଥା ବୁଝୁନୁ। ଯେତେବେଳେ ଆପଣଙ୍କୁ ତାଙ୍କର ବହୁତ ଆବଶ୍ୟକତା ଥିଲା କି ସେ ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ବୁଝନ୍ତୁ, ସେ ଆପଣଙ୍କୁ କେବଳ ତାଙ୍କର ଟଙ୍କା ନୁହଁ, ସମୟ ବି ଦିଅନ୍ତୁ, ଉପଦେଶ ନୁହଁ, ଯେତେବେଳେ ପ୍ରୋବ୍ଲେମ୍ ଆସେ ଆପଣଙ୍କ କାନ୍ଧରେ ହାତ ରଖିକି କୁହନ୍ତୁ, କିଛି ଟେନସନ୍ ନେନି, ଆମେ ତୋ ସାଙ୍ଗରେ ଅଛୁ। ତ ପ୍ରଶ୍ନ ଏହା କି କ'ଣ ସେ ଆପଣଙ୍କୁ ଶୁଣିଥିଲେ? କ'ଣ ସେ ଆପଣଙ୍କୁ ବୁଝିଥିଲେ? କ'ଣ ସେ ଆପଣଙ୍କ କାନ୍ଧରେ ହାତ ରଖିଥିଲେ? ସୋସାଇଟି ଅନୁସାରେ କ'ଣ ଠିକ୍, କ'ଣ ଭୁଲ ଆପଣଙ୍କୁ ପିଲାଟି ବେଳୁ ଶିଖେଇ ଆସିଲେ। ସୋସାଇଟି ଲେଖିଥିବା ସ୍କ୍ରିପ୍ଟ ଅନୁସାରେ ଆପଣଙ୍କୁ ଆକ୍ଟିଂ କରିବା ଶିଖେଇଲେ। ଯଦି ଆପଣ ଠିକ୍ ଆକ୍ଟିଂ କରିପାରିଲେ, ଦେନ୍ ସାବାସୀ, ଆଣ୍ଡ ଯଦି ଆପଣ ଭୁଲ ଆକ୍ଟିଂ କରିଲେ, ଦେନ୍ ଖରାପ ପୁଅ, ଖରାପ ଝିଅର ଟାଇଟେଲ୍ ଦେଲେ। ପ୍ରଶ୍ନ ଏହା କି କ'ଣ ସେ ଜୀବନରେ ଥରେ, ଆଟଲିଷ୍ଟ ଥରେ ଆପଣଙ୍କୁ ଆପଣଙ୍କ ଖୁସି ବିଷୟରେ ପଚାରିଛନ୍ତି କି ସେଇ ସୋସାଇଟିର ସ୍କ୍ରିପ୍ଟରେ ଆକ୍ଟିଂ କରିବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉନି ତ? ଆଟଲିଷ୍ଟ ଥରେ ଆପଣଙ୍କୁ ଅଫର୍ କରିଛନ୍ତି କି ତୋତେ ଯଦି ଏ ସ୍କ୍ରିପ୍ଟ ପସନ୍ଦ ଆସୁନି, ଦେନ୍ ତୁ ଏ ସ୍କ୍ରିପ୍ଟ ଚେଞ୍ଜ କରିପାରୁ, ତୁ ତୋ ନିଜ ପାଇଁ ନିଜେ ସ୍କ୍ରିପ୍ଟ ଲେଖିପାରୁ, ଆକ୍ଟିଂ ହିଁ ତ କରିବାର ଅଛି ନା, ତ ନିଜ ସ୍କ୍ରିପ୍ଟରେ ଆକ୍ଟିଂ କର। ଥରେ ଅଫର୍ କରିଛନ୍ତି? ଏମିତି ଅନେକ ପ୍ରଶ୍ନ, ଯାହା ଗୋଟେ ଛୁଆ ଭିତରେ ଛୋଟବେଳୁ ରହି ରହି ଦିନେ ତାକୁ ମାରିଦିଏ। ସବୁ ବ୍ୟକ୍ତିର ଗୋଟେ ସହିବାର ଶକ୍ତି ଥାଏ। ଯେତେବେଳେ ସେ ସୀମା ପାର ହେଇଯାଏ, ସେ ଦୁନିଆରେ ରହିବାଠୁ ଅଧିକା ଏ ଦୁନିଆ ଛାଡ଼ି ଯିବାକୁ ପସନ୍ଦ କରନ୍ତି। According to the NCRB report 2024, ଇଣ୍ଡିଆରେ ଆପ୍ରୋକ୍ସିମେଟଲି ଗୋଟେ ବର୍ଷରେ 1,71,000 ସୁଇସାଇଡ଼ାଲ ଡେଥ୍ ହେଉଛି। ଏବଂ ଆଶ୍ଚର୍ଯ୍ୟକର ଫ୍ୟାକ୍ଟ କି ସେଇ ଡେଥ୍ ଭିତରୁ ଇଣ୍ଡିଆର ଯେଉଁ ୱାର୍କିଂ ପପୁଲେସନ୍ ରହିଲେ, ୱାର୍କିଂ ଏଜ୍ ଗ୍ରୁପ୍ର ଲୋକମାନେ, 18ରୁ 30 ବର୍ଷର ବୟସର ଲୋକମାନଙ୍କର ଡେଥ୍ ରେଟ୍ ସବୁଠୁ ଅଧିକା। ତ ଯେଉଁ ଏଜ୍ରେ ମଣିଷ ସ୍ୱପ୍ନ ଦେଖେ କି ତା କ୍ୟାରିୟରରେ ସେ କ'ଣ କରିବ, ଯେଉଁ ଏଜ୍ରେ ମଣିଷ ତା ଜୀବନର ସବୁଠୁ ଅଧିକା ଷ୍ଟ୍ରଗଲ୍ କରେ, ଯେଉଁ ଏଜ୍ରେ ତାକୁ ଲଭ୍ ହୁଏ, ଯେଉଁ ଏଜ୍ରେ ତାକୁ ମ୍ୟାରେଜ୍ କରିବାକୁ ପଡ଼େ, ଯେଉଁ ଏଜ୍ରେ ସେ ସେଟେଲ୍ ଡାଉନ୍ ହୁଏ, ଆଣ୍ଡ ଡେଥ୍ର ସବୁଠୁ ମୂଳ କାରଣ ଆଣ୍ଡ ଫାଷ୍ଟ କଜ୍ କ'ଣ ଜାଣିଛନ୍ତି? ଫ୍ୟାମିଲି ପ୍ରୋବ୍ଲେମ୍ସ। ଆଣ୍ଡ ସେ ଫ୍ୟାମିଲି ପ୍ରୋବ୍ଲେମ୍ସ ଭିତରେ ସବୁଠୁ ବଡ଼ ରିଜନ୍ କ'ଣ ଜାଣିଛନ୍ତି? Parents pressure. ତାହେଲେ ଗୋଟେ ମଣିଷ କେଉଁଠି ସେଫ୍? ଘରେ ୟା ଫିର୍ ବାହାରେ, ଦୁନିଆର ଲୋକମାନଙ୍କ ଭିତରେ କିମ୍ବା ନିଜ ପ୍ୟାରେଣ୍ଟସ୍ଙ୍କ ପାଖରେ? ଗୋଟେ ରିଆଲିଟି କ'ଣ ଜାଣିଛନ୍ତି? ବାସ୍ତବ ସତ୍ୟତା, you are an individual soul, not a dependent entity, ଯାହାକୁ କାହାର ଭ୍ୟାଲିଡେସନ୍, ଆପ୍ରିସିଏସନ୍ ଆଣ୍ଡ ଆକ୍ସେପ୍ଟାନ୍ସର ଆବଶ୍ୟକତା ଅଛି। ଏମିତିକି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ମଧ୍ୟ। ଯଦି ଆପଣଙ୍କ ହାର୍ଟ କହୁଛି କି ଆପଣ ନିଜର ବେଷ୍ଟ ଦେଇଛନ୍ତି, ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରି ଆସିଛନ୍ତି, କେବେ କାହାର ଖରାପ ଚିନ୍ତା କରିନାହାନ୍ତି, ଠିକ୍ ରାସ୍ତାରେ ଅଛନ୍ତି, ଦେନ୍ ତାହା ହିଁ ସତ୍ୟ। ତାଠୁ ଉପରକୁ ଆଉ କୌଣସି ସତ୍ୟ ନାହିଁ। ଏଣିକି ଆପଣଙ୍କ ସୋସାଇଟି କହୁ, ଆପଣଙ୍କୁ ନିଜର ପ୍ୟାରେଣ୍ଟସ୍ କୁହନ୍ତୁ। ଆଣ୍ଡ my dear friend, ଆପଣଙ୍କ ଲାଇଫ୍ର ସ୍କ୍ରିପ୍ଟ ଅଲରେଡ଼ି ଲେଖା ସରିଛି। You are chosen by God. ଏମିତିକି ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟ, ଆପଣଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ସିଏ ଚୁଜ୍ କରିକି ପଠେଇଛନ୍ତି କି ଆପଣ ତାଙ୍କଠୁ ହିଁ ଜନ୍ମ ନେବେ। ସୋ ଏଇଠି ନା ଆପଣଙ୍କର ହାତରେ କିଛି ଅଛି, ନା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ହାତରେ କିଛି ଅଛି। ସମସ୍ତେ ବାସ୍ ଗୋଟେ ନିମିତ୍ତ। ସ୍କ୍ରିପ୍ଟ ଅଲରେଡ଼ି ଲେଖା ସରିଛି ଆଣ୍ଡ ସ୍କ୍ରିପ୍ଟର ଡୋରି ଉପରେ ଅଛି ତାଙ୍କ ପାଖରେ। ତ ଏଠି କାହାର କଥାକୁ ଏତେ ସିରିୟସଲି ନିଅନ୍ତୁନି। କେହି ବି ଆପଣଙ୍କର ସେତିକି କେୟାର କରନ୍ତିନି। ସମସ୍ତେ ଗୋଟେ କଣ୍ଡିସନରେ ବନ୍ଧା ହେଇଛନ୍ତି। ସୋସାଇଟିର ସ୍କ୍ରିପ୍ଟକୁ ଭଗବାନଙ୍କର ସ୍କ୍ରିପ୍ଟ ଭାବନ୍ତୁନି। ଭଗବାନଙ୍କର ସ୍କ୍ରିପ୍ଟ ସେଇଆ ଯାହା ଆପଣଙ୍କର ହୃଦୟ କହୁଛି, ସେହି ଆକର୍ଡିଂ କର୍ତ୍ତବ୍ୟ କରି ଚାଲନ୍ତୁ। ଯିଏ ସାଥ ଦେଉଛି, ବହୁତ ଭଲ କଥା, ତାଙ୍କ ପ୍ରତି କୃତଜ୍ଞ ରୁହନ୍ତୁ। ଯିଏ ସାଥ ଦେଉନି, ଆହୁରି ଭଲ କଥା, ତାଙ୍କ ପ୍ରତି ବେଶୀ କୃତଜ୍ଞ ରୁହନ୍ତୁ, କାରଣ ଆପଣଙ୍କ କର୍ତ୍ତବ୍ୟର ରାସ୍ତାରୁ ଅଯଥା ଲୋଡ଼ ରିମୁଭ୍ ହେଇଯିବ। ସବୁ ପରେ ମନେ ରଖିବେ, ଆପଣଙ୍କ ଜୀବନଠୁ ଅଧିକା ମୂଲ୍ୟବାନ ଆଉ କିଛି ନୁହଁ। ଧନ୍ୟବାଦ।